ଜୁଲାଇ 28 ତାରିଖ। ଘର ଓନର ପୁଅର ରିସେପସନ୍ ପାର୍ଟି ଆମ ଭଡ଼ା ଘରଠୁ ଅଧ କିଲୋମିଟର ଦୂରରେ। ମା ପୁଅ ସନ୍ଧ୍ୟାବେଳେ ଠିକ୍ 8ଟା ବାଜି ନଥାଏ, ପ୍ରାୟ 7:30 ବେଳେ ବାହାରିକି ଗଲୁ। ସେଠି ପହଞ୍ଚି ଖାଇ ପିଇ ବାହାରିଲା ବେଳେ ପ୍ରାୟ 9:30 ବାଜି ଯାଇଥାଏ। ବର୍ଷାର ଛିପି ଛିପି ହଉଥାଏ। ମା ପୁଅ ବାହାରିଲୁ ଘରକୁ ଫେରିବା ପାଇଁ। ଅନ୍ୟମାନେ ବାଇକରେ ଯାଇଥାନ୍ତି, ତେଣୁ ସେମାନଙ୍କ ସାଙ୍ଗ ଆଉ କ'ଣ କରିବୁ। ମା ଛୁଆ ଚାଲି ଚାଲିକି ବାହାରିଲୁ। ପୁଅ ଆଗରେ ଚାଲିଥାଏ, ମୁଁ ଶାଢ଼ୀ ପିନ୍ଧିକି ପଛରେ ଧୀରେ ଧୀରେ ଚାଲୁଥାଏ, କାହିଁକିନା ଶାଢ଼ୀ ପିନ୍ଧିଲେ ଏତେ ଶୀଘ୍ର ଚାଲି ହୁଏନି, ଏଣେ ବର୍ଷା ପାଗ ଛିଟିକା ପଡ଼ିଯିବ। ଏଇଭଳି ଚାଲିଲା ସମୟରେ ଗୋଟିଏ ଫଲୁଦା ଆଇସ୍କ୍ରିମ୍ ଷ୍ଟଲ୍ଟେ ପଡ଼ିଲା। ସେଠି 2ଟା ଛୁଆ ଠିଆ ହେଇକି ମୋ ପୁଅକୁ ଡାକିଲେ। ମୋ ପୁଅ ତାଙ୍କୁ ନ ଦେଖିଲା ପରି ଡରି ଦୌଡ଼ିକି ପଳେଇଲା ଆଗକୁ। ଆଉ ଯାଇ କିଛି ବାଟ ସେ ମୋତେ ବୁଲିକି ଅନେଇଲା। ମୁଁ କଥାଟା ବୁଝିପାଇଲିନି। ମୁଁ ସେଇଠୁ ଚାଲିକି ଆସିଲା ପରେ ମୁଁ ଆଇସ୍କ୍ରିମ୍ ପାର୍ଲର ବାଲାକୁ ସେ ଛୁଆଙ୍କୁ ପଚାରିଲି, ତାକୁ କାହିଁ ଡାକୁଛ? ସେ ସେଇଠୁ କହିଲା, ମୋ ଛୁଆଟା ବଡ଼ ହେକେଇତି ଛୁଆଟେ, ଆଉ ଆମେ ତାକୁ ଯେତେବେଳେ ଡାକୁଛୁ ସେ ଶୁଣୁନି, ଦୌଡ଼ିକି ପଳଉଛି। ମୁଁ ସେଇଠୁ କହିଲି, ସେ ମୋ ପୁଅ, କାହିଁ ଡାକୁଛ? କ'ଣ କାମ ଅଛି? ତମେ ବଡ଼ ପିଲା, ସେ ସାନ ପିଲା, ତାକୁ କାହିଁ ଡାକୁଛ? ସେ ସେଇଠୁ ମୋତେ କହିଲେ, ଆମେ ଡାକିବୁ, କ'ଣ ହେଇଗଲା? ମୁଁ 9:30, ରାସ୍ତା ସୁନସାନ୍, ବର୍ଷା ରାତି, ଆଉ କିଛି କହିଲିନି, ପଳେଇ ଆସିଲି। ଆସିକି ପୁଅକୁ ପଚାରିଲି, ବାବା ସିଏ କାହିଁ ତୋତେ ଅଟକେଇଲେ? ସିଏ କହିଲା, ମା ମୁଁ ଜାଣିନି, ମୁଁ ଏଇ ବାଟେ ଯେତେବେଳେ ଟିଉସନ୍ ଯାଉଛି ମୋତେ ସିଏ ଅଟକଉଛନ୍ତି, ମୁଁ ଶୁଣୁନି, ସାଇକେଲ ନେଇକି ଦୌଡ଼ିକି ପଳଉଛି। ମୋ ନେଚର ହେଲା ମୁଁ କୌଣସି ଜିନିଷକୁ ହାଲକେଇକି ନିଏନି। ତାପରେ ଏଭଳି କଥା, ପୁଅ ଯାଏ 4ଟା ବେଳେ, ଫେରେ ଟିଉସନ୍ରୁ 4:30 ବେଳେ। ଏଭଳି ଘଟଣା ଘଟୁଛି। ଆଜି ମୋ ଆଖି ଆଗକୁ ଆସିଲା। ସେଠୁ ମୁଁ ଏ ବିଷୟରେ ତା ବାପାଙ୍କୁ ଜଣେଇବା ଆଗରୁ ଆମ ବନ୍ଧୁବାନ୍ଧବର ମୋ ସମବୟସ୍କ ମହିଳା ଜଣଙ୍କୁ ଜଣେଇଲି। ସିଏ ସେଇଠୁ କୋଶ୍ଚିନ୍ ମୋତେ ଉଲ୍ଟି କଲା ଯେ ମୋ ପ୍ରୋବ୍ଲେମ୍ କ'ଣ ସଲ୍ଭ କରିବ। କୋଶ୍ଚିନ୍ କଲା ଯେ ତୋ ପୁଅ କେମିତିକା ପୁଅ? ଯଦି ବା ସେମାନେ ଅଟକେଇଲେ, ନିଜେ ଦୌଡ଼ିକି ପଳେଇଲା, ମାଟା ପଛପଟରୁ ଆସୁଛି, ତାକୁ ଯଦି କିଛି କରିଥାନ୍ତେ, ସିଏ ନ ଅଟକିକି ତୋ କଥା ନ ଭାବିକି କେମିତି ଦୌଡ଼ିକି ପଳେଇଲା? ମୋ ପୁଅ ହେଇଥିନେ ମୋ ପାଇଁ ଜୀବନ ଦେଇ ଦେଇଥାନ୍ତା, ମୋତେ କେବେ ଏକୁଟିଆ ଛାଡ଼ିକି ଆସିନଥାନ୍ତା। ମୁଁ ତାଙ୍କୁ ଯେତେ ବୁଝେଇଲି, ସେ ଛୋଟ ପିଲା ଡରିଗଲା, ଟିକେ ଦୌଡ଼ିଲାନି ତ ଚାଲି ଚାଲିକି ପଳେଇଲା। ତାର ଏତେ ବୁଦ୍ଧି ହେଲା ନା? ନା ନା ନା, ତୋ ପୁଅ ବହୁତ ଚାଲାକ, ତୁ ଜାଣିନୁ, ସେ ଛାଡ଼ିକି ଯିବାଟା ତୋତେ ଭୁଲ ହେଲା, ଏମିତି କରିବା କଥା ନୁହେଁ, ମୋ ପୁଅ କରିଥାନ୍ତେନି ଏମିତି। ଦେଖନ୍ତୁ, ମୁଁ ଏଇଠି ଗୋଟେ କଥା କହିବି। ମୁଁ ଯାଇଥିଲି ପ୍ରୋବ୍ଲେମର ସଲ୍ୟୁସନ୍ ପାଇଁ, କିନ୍ତୁ ସେ କୋଶ୍ଚିନ୍ ମାର୍କ ତିଆରି କରିଦେଲା, ସନ୍ଦେହ ତିଆରି କରିଦେଲା, ଯିଏକି ମୋ ପୁଅ ମୋତେ ଭଲ ପାଏନି। ମୋ ମନରେ ସେ ଫିଡ଼ିଂ କରିତେ ଚାହୁଁଥିଲା ଯେ ତୋ ପୁଅ ମୋତେ ଭଲ ପାଏ, ତୋ ପୁଅ ତୋତେ ଭଲ ପାଏନି। ଏଇଟା ହିଁ କ'ଣ କହିବି। ସମ୍ପର୍କରେ ଯଦି ସନ୍ଦେହ ପଶିଗଲା, ସେ ସମ୍ପର୍କ ଗଲା। ଯଦି କାହାକୁ ମାରିବାର ଅଛି, ତାକୁ ଗୁଳି କରନି। ଯଦି ମାରିବାର ଅଛି, ତା ମନରେ ସନ୍ଦେହ କ୍ରିଏଟ୍ କରିଦିଅ। ସିଏ ଆପେ ଆପେ ମରିଯିବ। ଏ ସନ୍ଦେହ ବହୁତ ଖରାପ। ଦୟାକରି ଦର୍ଶକ ବନ୍ଧୁ, ଏ ସନ୍ଦେହଠୁ ଦୂରରେ ରୁହନ୍ତୁ। ଇଏ ଗୋଟେ ପ୍ରକାର ସ୍ଲୋ ପଏଜନ୍। ତେଣୁ ମୋ ଭଳିଆ ଲୋକ, ମୁଁ କୋଶ୍ଚିନ୍ ପ୍ରଥମେ ମୋ ମନକୁ ଆଇଲା, ଆରେ ନା, ମୋ ପୁଅ ମୋତେ ଭଲ ପାଏନି। 10 ମିନିଟ୍ ମୁଁ ବସି ପଇଲି।
କାହିଁକିନା ମୁଁ ଏମିତି ଭାବି ନଥିଲି କେବେ। ମୋତେ ବିପଦରେ ପଡ଼ିକି ମୋ ପୁଅ ପଳେଇଲା, ଏଇଭଳି ସମ୍ପର୍କ। ତାପରେ ଭାବିଲି ଆରେ ପର କଥାରେ ଘର ଭାଙ୍ଗିବି, ମୋ ପୁଅକୁ ମୁଁ ସନ୍ଦେହ କରିବି? ତତଲା ପାଣିରେ ଘର ପୋଡ଼ିଯାଏନି? ମୋ ପୁଅ ଉପରେ ମୋର ବିଶ୍ୱାସ ନାହିଁ। ତେଣୁ ଏଇ ସନ୍ଦେହଠୁ ଦୂରରେ ରୁହନ୍ତୁ। ଏଠି ମନରେ ପଡ଼େ ଗୋଟେ ଲାଇନ୍, ଖାଇବାଟା ଭଲ ଲାଗେ, ଖାଇବାଟା ଭଲ ଲାଗେ ଯେତେବେଳେ ଛଡ଼େଇ ଖାଇତେ ପାଖରେ କେହି ଥାନ୍ତି। ଘର କଳନା ସେତେବେଳେ ସଫଳ ହୁଏ କେହି ଯଦି ଭିଡ଼ରେ ମନି ପକେଇ ଦିଅନ୍ତି।